ଭାରତରେ ସ୍ଥିତି ମଜବୁତ କଲା ଆଦାନୀ ଗ୍ରୁପ। ଖୁବ ଶୀଘ୍ର ଆଦାନୀ ଗ୍ରୁପ ହାତକୁ ଗୋପାଳପୁର ପୋର୍ଟର ମାଲିକାନା। ଗୋପାଳପୁର ପୋର୍ଟର 95% ଅଂଶଧନ କିଣିବାକୁ ଆଦାନୀ ଗ୍ରୁପ ନିଶ୍ଚିତ ଚୁକ୍ତି। 3,080 କୋଟି ଟଙ୍କାର ଏଣ୍ଟରପ୍ରାଇଜ ଭାଲ୍ୟୁ ସହ ନିଶ୍ଚିତ ଚୁକ୍ତି କରିଛି ଆଦାନୀ ଗ୍ରୁପ। ଗୋପାଳପୁର ପୋର୍ଟ ଲିମିଟେଡରେ ସାପୁରଜୀ ପାଲୁଞ୍ଜି ଗ୍ରୁପର 56% ଅଂଶଧନ ରହିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଗ୍ରୁପର 39% ଅଂଶଧନ ରହିଥିଲା, ଯାହା ଏବେ ଆଦାନୀ ଗ୍ରୁପର ହେବାକୁ ଯାଉଛି। ଗୋପାଳପୁର ପୋର୍ଟ ସହ ରେଳ ଏବଂ ରୋଡ୍ କନେକ୍ସନ ସହ ପୋର୍ଟର କାର୍ଗୋ ପରିବହନ କ୍ଷମତା ବାର୍ଷିକ 20 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଗଭୀର ବନ୍ଦର ଭାବେ ଗୋପାଳପୁର ପୋର୍ଟ ଦେଇ ଲୁହା ପଥର, କୋଇଲା, ଲାଇମ୍ ଷ୍ଟୋନ୍, ଆଲୁମିନା ଭଳି କାର୍ଗୋ ପରିବହନ ହୋଇଆସୁଛି। ଓଡ଼ିଶା ସରକାର 2006 ମସିହାରେ ଗୋପାଳପୁର ପୋର୍ଟ ଲିମିଟେଡକୁ 30 ବର୍ଷର ରିହାତି ଦେଇଛନ୍ତି, ଯାହାକୁ 10 ବର୍ଷର ବ୍ୟବଧାନରେ 2 ଥର ବୃଦ୍ଧି କରାଯାଇପାରେ। ରିହାତିକର୍ତ୍ତାଙ୍କ ପାଇଁ ପୂର୍ଣ୍ଣ ସ୍ୱାଧୀନତା ରହିଛି, ସେମାନଙ୍କ ବଜାର ଆବଶ୍ୟକତାକୁ ଦେଖି ପୋର୍ଟର ଡିଜାଇନ୍ ଏବଂ ସମ୍ପ୍ରସାରଣ କରିପାରିବେ। ବିକାଶ ପାଇଁ ଗୋପାଳପୁର ପୋର୍ଟ ପାଖରେ ଲିଜ୍ରେ 500 ଏକର ଜମି ରହିଛି। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଅତିରିକ୍ତ ଜମିର ଆବଶ୍ୟକତା ହେଲେ ଏହାର ମଧ୍ୟ ବିକଳ୍ପ ରହିଛି। ପୋର୍ଟ ଜାତୀୟ ରାଜପଥ 16 ସହ ସଂଯୋଗ ରହିଥିବା ବେଳେ ଏକ ସ୍ୱତନ୍ତ୍ର ରେଲୱେ ଲାଇନ୍ ଚେନ୍ନାଇ ହାଓଡ଼ା ମେନ୍ ଲାଇନ୍ ସହ ସଂଯୋଗ ରହିଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ଏହି ଅଧିଗ୍ରହଣ ଦ୍ୱାରା ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ମାଇନିଂ ହବ୍ ସହ ଯୋଗାଯୋଗ ହୋଇପାରିବ। ଏହାଦ୍ୱାରା ସାମଗ୍ରିକ ଭାବେ ଦେଶରେ ପୋର୍ଟ ନେଟୱାର୍କ ବଢ଼ିବା ସହ କାର୍ଗୋ ପରିବହନ ମଧ୍ୟ ବୃଦ୍ଧି ପାଇବ। 2024 ଆର୍ଥିକ ବର୍ଷରେ ଗୋପାଳପୁର ପୋର୍ଟ 11.3 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 52% ଅଧିକ। ସେହିପରି EBITDA ଗତ ବର୍ଷ ତୁଳନାରେ 65% ବୃଦ୍ଧି ସହ ଏହା 232 କୋଟିରେ ପହଞ୍ଚିଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ହେଉଛି ବିଶ୍ୱର ସାମୁଦ୍ରିକ ବନ୍ଦର ଏବଂ ପରିବହନ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଦେଶ ପୂର୍ବ ଉପକୂଳରେ ଏହାର 7ଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପଶ୍ଚିମ ଉପକୂଳରେ 7ଟି ପୋର୍ଟ ଏବଂ ଟର୍ମିନାଲ ରହିଛି ଏହାର। ଶ୍ରୀଲଙ୍କାର କଲମ୍ବୋରେ ଟ୍ରାନ୍ସପିମେଣ୍ଟ ପୋର୍ଟର ନିର୍ମାଣ ଚାଲିଥିବା ବେଳେ ଇସ୍ରାଏଲର ହାଇପା ପୋର୍ଟ ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।